ଆସିବ ପରବର୍ତ୍ତୀ ଖବରକୁ। ରାଜ୍ୟରେ ଲକ୍ଡାଉନ୍ ମଧ୍ୟରେ ଚାଲିଛି ସପ୍ତାହାନ୍ତ ସଟ୍ଡାଉନ୍। ଦୈନିକ ବଢ଼ି ଚାଲିଥିବା କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ପ୍ରତି ସପ୍ତାହର ଶେଷ ଦୁଇ ଦିନ ଶନି ଓ ରବିବାର ସଟ୍ଡାଉନ୍ କରାଯାଇଛି। ଏହି ଦୁଇ ଦିନ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ ରହିଛି। କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ପୋଲିସ ପକ୍ଷରୁ କଡ଼ା ଚେକିଂ ଓ ବ୍ଲକିଂ କରାଯାଉଛି। ପୋଲିସ ପକ୍ଷରୁ କଡ଼ା ପ୍ରହରା ରହିଛି। କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ରାସ୍ତାରେ ଯାତାୟତ କରୁଥିବା ବ୍ୟକ୍ତିଙ୍କ ପରିଚୟ ପତ୍ର ଅନୁମତି ପତ୍ର ଦେଖି ତଦାରଖ କରୁଛି ପୋଲିସ। ଅନ୍ୟପଟେ ଗତ 5 ତାରିଖରୁ ରାଜ୍ୟରେ ଲକ୍ଡାଉନ୍ ଜାରି ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ପ୍ରତିନିଧି ଇମ୍ରାନ ଖାନ ଯୋଡ଼ି ହେଉଛନ୍ତି। ଇମ୍ରାନ, ବର୍ତ୍ତମାନ କଟକରେ ସ୍ଥିତି କ'ଣ? ଆଜି ଯଦି ଦେଖିବା କଟକରୁ ମଧ୍ୟ ପାଖାପାଖି 900 ପଜିଟିଭ ଚିହ୍ନଟ ହେଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଜି ସଟ୍ଡାଉନ୍, କଟକରେ ସ୍ଥିତି କ'ଣ ରହିଛି? ଚିନ୍ମୟ, ଦେଖନ୍ତୁ, ଯେପରି ଭାବରେ କରୋନା ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ଲକ୍ଡାଉନ୍ 14 ଦିନିଆ ରାଜ୍ୟରେ ବର୍ତ୍ତମାନ ଲାଗୁ ରହିଛି, ଏବଂ ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ଏବଂ ରବିବାର, ଆଜି ଯେହେତୁ ହେଉଛି ରବିବାର, ଏବଂ ସଟ୍ଡାଉନ୍ରେ ପୂରାପୂରି ଭାବରେ ଶୂନଶାନ ହୋଇଛି କଟକ ସହରର ରୌପ୍ୟ ନଗରୀ। ମୁଁ ବର୍ତ୍ତମାନ ଦୃଶ୍ୟ ଦେଖାଇବି, ଆମେ ଅଛୁ ଚଣ୍ଡୀ ଛକରେ, ଏବଂ ଏଠାକାର ଦୃଶ୍ୟ ଯଦି ମୁଁ ଆପଣଙ୍କୁ ଦେଖାଇବି, ଦୋକାନ ବଜାର ସବୁ ବନ୍ଦ ରହିଛି। ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ର ଯେଉଁ ନିୟମ ରହିଥିଲା ଯେ ଯେତେବେଳେ ସଟ୍ଡାଉନ୍ ରହିବ ସମ୍ପୂର୍ଣ୍ଣ ଦୋକାନ ବଜାର ସବୁ ବନ୍ଦ ରହିବ, କେବଳ ମେଡ଼ିକାଲ ସେବା ଏବଂ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ହୋଇଥିବେ ସେମାନଙ୍କୁ କେବଳ ଆଦେଶ ବା ନିର୍ଦ୍ଦେଶ ଦିଆଯାଇଛି, ସେମାନେ କେବଳ ଯିବା ଆସିବା କରିପାରିବେ। ଏବଂ ତା ସହିତ ବିଭିନ୍ନ ଜାଗାରେ ବିଭିନ୍ନ ଚେକ୍ପୋଷ୍ଟରେ ପୋଲିସର କଡ଼ାକଡ଼ି ଚେକିଂ କରାଯାଉଛି। ଯେହେତୁ ଶୂନଶାନ ପଡ଼ିଛି ବର୍ତ୍ତମାନ କଟକ ସହରର ରାସ୍ତା, ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ହୋଇଛନ୍ତି ସେମାନେ କେବଳ ଯିବା ଆସିବା କରୁଛନ୍ତି। ତା ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ଯଦିଓ ଯିବା ଆସିବା କରିଥାନ୍ତି, ତାହେଲେ ସେମାନଙ୍କୁ ଚେକ୍ପୋଷ୍ଟରେ ପୋଲିସ ଅଟକାଉଛି, ତାଙ୍କଠାରୁ ସଠିକ୍ ପରିଚୟ ପତ୍ର ତାଙ୍କଠୁ ମାଗୁଛି, ଏବଂ ଯଦିଓ ସେମାନେ ସଠିକ୍ ଭାବରେ ତାଙ୍କର ପରିଚୟ ପତ୍ର ଦେଖାଇ ପାରନ୍ତି, ତାଙ୍କର ଯେଉଁ କାର୍ଯ୍ୟ ପାଇଁ ସେମାନେ ଯାଉଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି ସେଇଟା ସଠିକ୍ ଥାଏ ତାହେଲେ ସେମାନଙ୍କୁ ପୋଲିସ ଛାଡ଼ୁଛି, ନହେଲେ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରୁଛି। ଏବଂ ଚିନ୍ମୟ, ଆହୁରି ଗୋଟେ କଥା ଯଦି ଆପଣ ଦେଖିବେ, ଯେତେବେଳେ ସଟ୍ଡାଉନ୍ କିମ୍ବା ଲକ୍ଡାଉନ୍ ହୁଏ, ଏହି ସମୟରେ ଅନେକ ନିରାଶ୍ରୟ ବ୍ୟକ୍ତି ଯେଉଁମାନେ ଥାନ୍ତି, ଯେଉଁମାନେ ଅସହାୟ ବ୍ୟକ୍ତି ଥାନ୍ତି, ସେମାନେ ବିଭିନ୍ନ ରାସ୍ତା କଳରେ ମଧ୍ୟ ସେମାନେ ରହିକି ବସିଥାନ୍ତି। ସେମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ମଧ୍ୟ ସରକାର ଘୋଷଣା କରିଛନ୍ତି, କିନ୍ତୁ ତାହା ମଧ୍ୟ ଘୋଷଣାରେ ସୀମିତ ହୋଇ ରହିଯାଏ। ଏବଂ ବିଭିନ୍ନ ବାସ୍ତବ ଚିତ୍ର ମଧ୍ୟ ଯଦି ଆମେ ଦେଖାଇବୁ, ତାଙ୍କ ପାଖରେ ଯେତେବେଳେ ଅସହାୟ ଲୋକଙ୍କ ପାଖରେ ସରକାର ପହଞ୍ଚିବ କଥା, କିନ୍ତୁ ସେହି ସମୟରେ କିଛି ସ୍ୱେଚ୍ଛାସେବୀ ସଂଗଠନମାନେ ଅଛନ୍ତି, ସେମାନେ ମଧ୍ୟ ଯାଇକି ପହଞ୍ଚିଥାନ୍ତି। ସେମାନେ ସେ ଅସହାୟ ଲୋକମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଇଥାନ୍ତି, ପାନୀୟ ଜଳ ସେମାନଙ୍କୁ ଦେଇଥାନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଦେଇଥାନ୍ତି, କେବଳ କିପରି ଭାବରେ ଜଣେ ମଣିଷ ସେ ଦୁଇ ଓଡ଼ି ଖାଇକି ତା'ର ବଞ୍ଚିପାରିବ। ଏବଂ ଯେହେତୁ ଜୀବନ ସହିତ ସମସ୍ତେ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି, ଗୋଟିଏ ପଟେ ମହାମାରୀ, ଅନ୍ୟପଟେ ପେଟର ଚିତା, ତ ଏଭଳି ଭାବରେ ଯଦି ଆପଣ ଦେଖିବେ ସହରରେ ସଟ୍ଡାଉନ୍ର ପୂରାପୂରି ଭାବରେ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ଅସହାୟ ଲୋକମାନଙ୍କର ଚିତ୍ର ଯଦି ଆପଣ ଦେଖିବେ ସିଧାସଳଖ, ଏଠି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆସୁଛନ୍ତି, ସେମାନେ ଅସହାୟ ବ୍ୟକ୍ତିମାନଙ୍କୁ ମଧ୍ୟ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ଦେଉଛନ୍ତି, ସେମାନଙ୍କୁ ଦୁଇଟି ଖାଦ୍ୟ ଦେଉଛନ୍ତି, କିପରି ଭାବରେ ଲୋକ ବର୍ତ୍ତମାନ ମହାମାରୀ ସମୟରେ ଜୀବନ ସହିତ ମଧ୍ୟ ସଂଗ୍ରାମ କରିପାରିବ, ଏବଂ ତାହା ହିଁ ସବୁଠୁ ବଡ଼ ଚିତ୍ର ରହିଛି। ଏହି ସ୍ୱେଚ୍ଛାସେବୀ ସଂଗଠନର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେତେବେଳେ ସଟ୍ଡାଉନ୍ ହେଉଛି, ଲକ୍ଡାଉନ୍ ହେଉଛି, ଅସହାୟ ବ୍ୟକ୍ତି ଏବେ ପଡ଼ୁଛନ୍ତି, ସରକାର ଘୋଷଣା କରୁଛନ୍ତି ବିଭିନ୍ନ ପ୍ରକାର, କିନ୍ତୁ ଏହା ବାସ୍ତବରେ ପହଞ୍ଚି ପାରୁନାହାନ୍ତି। ଆପଣମାନେ ସ୍ୱେଚ୍ଛାସେବୀ ସଂଗଠନମାନେ ଆସୁଛନ୍ତି, ଅସହାୟ ଲୋକଙ୍କୁ ସହଯୋଗ କରୁଛନ୍ତି, କେମିତି କ'ଣ ଆପଣ କରୁଛନ୍ତି ବର୍ତ୍ତମାନ କଟକ ସହଯୋଗ? ଆମେ ନୋ ଟେଷ୍ଟ ଫାଉଣ୍ଡେସନ, ଆଜିକୁ ବର୍ଷ ତଳେ ଆମର ସଂସ୍ଥା ସାହାଯ୍ୟ ଯାଇ ଲକ୍ଡାଉନ୍ ଟାଇମ୍ରେ ଷ୍ଟାର୍ଟ ହୋଇଥିଲା। ଆମ ଭାଇ ପ୍ରଦୀପ ମରଣା ଫାଉଣ୍ଡର, ଭାଇ ପ୍ରଦୀପ ମରଣା ଫାଉଣ୍ଡର ପ୍ରଥମେ ଷ୍ଟାର୍ଟ କରିଥିଲେ ସଂସ୍ଥା। ତା'ପରେ ଆମେ ଗରିବ ଲୋକଙ୍କୁ ଏମିତି ଲକ୍ଡାଉନ୍ରେ ରାତିରେ ବି ଖାଇବାକୁ ଦେଉଛୁ, ଆଉ ବର୍ତ୍ତମାନ ଚାଲିଛି ସେ ବି ଆମେ ଏହି ଚାଲିଛି ଯେ ଲୋକ ଅନା ଉପାସରେ ନ ରୁହନ୍ତୁ, ଏମାନଙ୍କ ପାଇଁ କେହି ନାହିଁ, ଗଭର୍ଣ୍ଣମେଣ୍ଟ ସଂସ୍ଥା ବି ଗଭର୍ଣ୍ଣମେଣ୍ଟ ବି ଏମାନଙ୍କ ପାଇଁ ନାହିଁ। ଯେଉଁ ଚିନ୍ମୟ ଆପଣ ପ୍ରତିକ୍ରିୟା ଶୁଣିଥିଲେ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ କଥା କହୁଛନ୍ତି, ସରକାରଙ୍କ ପାଖରେ ଘୋଷଣା କରାଯାଉଛି, କିନ୍ତୁ ସେମାନେ ବାସ୍ତବ ସ୍ଥିତିରେ ଆସିକି ପହଞ୍ଚି ପାରୁନାହାନ୍ତି। ମୁଁ ଆପଣଙ୍କୁ ବାସ୍ତବ ଚିତ୍ର ଦେଖାଉଥିଲେ, ସ୍ୱେଚ୍ଛାସେବୀ ସଂଗଠନମାନେ ଯାହାକି ସହଯୋଗ କରୁଛନ୍ତି, ଆପଣମାନେ ଆସୁଛନ୍ତି ଅସହାୟ ଲୋକଙ୍କୁ ସହଯୋଗ କରୁଛନ୍ତି, କିପରି ଭାବରେ କଟକ ସହରରେ କେତେ ଜଣ କ'ଣ କ'ଣ ସବୁ ଖାଦ୍ୟ ଆପଣ ସେମାନଙ୍କୁ ଯୋଗାଉଛନ୍ତି? ଆମେ ଦୀର୍ଘ ଆଜିକି 15 ଦିନ ହେଲାଣି କଣ୍ଟିନ୍ୟୁଅସ୍ଲି ଲକ୍ଡାଉନ୍ ପିରିୟଡ଼ରୁ ପ୍ରତ୍ୟେକ ଦିନ ଖରାବେଳ, ରାତିରେ, ସକାଳ, ପ୍ରାୟ କଟକ ରହିଥିବା ଏଇ ଯେଉଁ ମାନସିକ ବିକୃତ ଲୋକମାନଙ୍କୁ, ରାସ୍ତା କଡ଼ରେ ରହୁଥିବା ଯେଉଁମାନେ ଆଜିକାଲି ଯେଉଁ ପେଟ ପାଇଁକି ଯେଉଁମାନେ ସବୁ ରାସ୍ତା କଡ଼ରେ ରହୁଛନ୍ତି ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଉଛୁ। କେଉଁ ସମୟରେ ଯେମିତି ଖାଦ୍ୟ ପହଞ୍ଚାଉଛୁ? ସକାଳେ ଦେଉ ଉପମା ଘୁଗୁନି, ଖରାବେଳେ ଭାତ ଡାଲମା,
ଆଉ ରାତିରେ ରୁଟି ଆଉ କିଛି ଅଳ୍ପ 50-100 ଜଣଙ୍କ ପାଇଁକି ବ୍ୟବସ୍ଥା କରିଥାଉ। ଆପଣ ପ୍ରତିକ୍ରିୟା ଶୁଣିଥିଲେ ଯେ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ମଧ୍ୟ ଆସୁଛନ୍ତି, ଅସହାୟ ଲୋକଙ୍କୁ ସହଯୋଗ ସେମାନେ କରୁଛନ୍ତି। ଅନ୍ୟପଟେ ସଟ୍ଡାଉନ୍ର ପୁରାପୁରି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। କଟକ ସହର ପୁରାପୁରି ଭାବରେ ସ୍ତବ୍ଧ ହୋଇପଡ଼ିଛି, ଯେହେତୁ କଳାକୁଡ଼ି ଚେକିଂ କରାଯାଇଛି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯେଉଁ ଘୋଷଣା କରିଥିଲେ ଯେହେତୁ ପରିଚୟ ପତ୍ର ଦେଖିକି ଲୋକମାନେ ଅଧିକ ଯେ ତା'ର ଅପବ୍ୟବହାର କରିଥିଲେ, ସେଥିପାଇଁ ସେ ଇ ପାସ୍ ବ୍ୟବସ୍ଥା କରିଥିଲେ। ଏବଂ ଯେଉଁ ସଂସ୍ଥାର କର୍ମଚାରୀ ସେମାନେ ତାଙ୍କ ଖାସ କରିକି କଟକ ହୁଅନ୍ତୁ କି ଭୁବନେଶ୍ୱର, ଉଭୟ ଟ୍ୱିନ୍ ସିଟିର କର୍ମଚାରୀମାନେ ତାଙ୍କ ସଂସ୍ଥା ଠାରୁ ସେ ପୁରାପୁରି ଭାବରେ ସେ ଯେଉଁ ପରିଚୟ ପତ୍ର ତାଙ୍କର ସବୁ ଯୋଗାଇବେ, ତାଙ୍କ କର୍ମଚାରୀମାନଙ୍କର ସୂଚୀ ଦେବେ, ଲିଷ୍ଟ ଦେବେ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଇ ପାସ୍ ମଧ୍ୟ ଦିଆଯିବ ଏବଂ ସେହି ଇ ପାସ୍ ଦେଖାଇକି ସେମାନେ ଯିବା ଆସିବା କରିପାରିବେ। ଏବଂ ଆଉ ଗୋଟେ କଥା ଚିହ୍ନ ଯଦି ଆପଣ ଦେଖିବେ, ସଟ୍ଡାଉନ୍ର ଆହୁରି ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଅସହାୟ ଲୋକ ଏବେ ବି ରାସ୍ତା କଡ଼ରେ ବସୁଛନ୍ତି, ଅସହାୟ ପଶୁମାନେ ମଧ୍ୟ ବୁଲୁଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସରକାର ସୁବିଧା ସୁଯୋଗ କରିବା ପାଇଁ ଘୋଷଣା ମଧ୍ୟ କରୁଛନ୍ତି, ବିଭିନ୍ନ ପ୍ୟାକେଜ୍ର ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ବାସ୍ତବ ଚିତ୍ର ଯଦି ଆପଣ ଦେଖିବେ, ତାହା ବାସ୍ତବ ଗ୍ରାଉଣ୍ଡ ଲେବୁଲ୍ରେ ତାହା ମଧ୍ୟ ଇମ୍ରାନ୍ ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଥିଲେ ଯେ କଟକରେ ମଧ୍ୟ କଡ଼ାକଡ଼ି ଚେକିଂ ଆଉ ବ୍ଲକିଂ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ୍ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆମ ପ୍ରତିନିଧି କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେହେତୁ ଲକ୍ଡାଉନ୍ ସମୟରେ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ସେ ନେଇକି ଅଧିକ ଆଲୋଚନା ମଧ୍ୟ କରୁଥିଲେ।